ନମସ୍କାର ସାଙ୍ଗମାନେ, ଆଜି ସକାଳୁ ସକାଳୁ ଟିକେ ପିଜୁଳି ଖାଇବା ପାଇଁ ଇଚ୍ଛା ହେଲା, ତେଣୁ ଟିକେ ଆମ ପିଜୁଳି ଗଛ ପାଖକୁ ଆସିଥିଲି। ଆଉ ଦେଖିଲି ଯେ ଖାଲି କଷି ପେଡ଼ା ଗୁଡ଼ା ପୁରା ଏତିକି ଟିକେ ଟିକେ ପେଡ଼ା ଗୁଡ଼ା ହେଇଛି, ଯେଉଁଟାକି ତାମାନେ ଖାଇ ବି ହେବନି। ତ ଦେଖିକି ମନ ଭରି ଦେଇକି ପଳେଇ ଆସିଲି। ତ ସେଠି ଏଇଠି ଦେଖନ୍ତୁ, ଆମ ମା ଗାଈ, ତା ସାଙ୍ଗର ତା ସବୁ ସମ୍ପର୍କୀୟ, ତା ପୁତୁରା, ଝିଆରୀ, ଝିଅ, ପୁଅ ଏମିତି ସବୁ ଅଛନ୍ତି। ତାଙ୍କର ଖୁସିରେ ସବୁ ଶୋଇଛନ୍ତି, ଠିଆ ହେଇଛନ୍ତି, ଘାସ ଖାଉଛନ୍ତି, ସେ ଯାହା ବି ହଉ। ତ ସେଠି ଟିକେ ବୁଲିଲି। ବୁଲି ବୁଲା ସାରିକି ଆସିକି ଦେଖିଲା ବେଳକୁ ଭାତ ହେଇଯାଇଥିଲା। ଛାନିଆ ମାନିଆ ଆସିକି ଭାତ ଉଡ଼େଇ ଦେଇକି ଭାତ ବାଢ଼ିଦେନି। ତ ଭାତ ବାଢ଼ି ଦେଇ ସାରିଲା ପରେ ତାକୁ ରଖିକି ତାପରେ ପୁଣି ତରକାରୀ କରାଯିବ ଯାହା, ସେସବୁ କନି। ଆଉ ସେସବୁ ମୁଁ ସୁଟ୍ କରିନାହିଁ। ତ ଏଇଭଳିଆ।